ମା ଆଜି କଣ ହବ? ଆଜି ପଣସ କଠା ଚିଲି। ଆଚ୍ଛା, ସବୁ ରେଡି ହେଇଯାଇଛି। ଇଦ ହେଲା ଆମ ପଣସ କଠା, କଟା ହେଇକି ରଖା ହେଇଛି। ଏପଟେ ପିଆଜ ଅଛି, କ୍ୟାପ୍ସିକମ ଅଛି, କଞ୍ଚା ଲଙ୍କା କଟା ହେଇକି ରଖା ହେଇଛି। ଆରମ୍ଭ କରିବା ବାପା? ହଉ ଚାଲ ମା, ଚୁଲି ଲଗାଅ। ଚୁଲି ଲାଗିଲା ଆମର ବର୍ତ୍ତମାନ। ଭଣଜା ମାନେ ଗଲା ପରେ ଆଜି ଆମର ପ୍ରଥମ ଭିଡ଼ିଓ ହଉଛି। ମା, ଘର ପୁରା ଆମର ଖାଲି, ପିଲାମାନେ ପଳେଇଲା ପରେ, ତାପରେ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ହେଲା ଆଉ। ବାପା ବନେଇବେ ପଣସ କଠା ଚିଲି। ଚାଲନ୍ତୁ ଦେଖିବା କେମିତି କଣ ହଉଛି ପ୍ରସେସଟା। ଏଇ ବସେଇଲା, ତେଲଟା ଛାଣିଲେ ପକେଇଲେ, ତେଲ ପକେଇଲା ପରେ ଆମର ପଣସରେ ସବୁ ଜିନିଷ ପକେଇକି ଘନଟା ଗୁଆଗଲାରେ ଦେଖନ୍ତୁ, ବର୍ତ୍ତମାନ କୋଡ଼େ ଚୁଲି ଲାଗିଗଲା, ତେଲ ଗରମ ହେଲେ ପଣସଟାକୁ ଛାଣାଯିବ। ବର୍ତ୍ତମାନ ପଣସରେ ଯାହା ଯାହା ପକେଇବା କଥା ଆମେ ପକେଇବା। ବର୍ତ୍ତମାନ ଆମେ କର୍ଣ୍ଣଫ୍ଲାୱାର୍ ଦେଲେ ହେଲେ ପଣସରେ, ତାପରେ ଦେବା ସ୍ୱାଦ ଅନୁସାରେ ମସଲା ସବୁ ଟିକେ ଟିକେ ଦେବା। ଏଇଟା ଦେଲେ ଧନିଆ ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ, ଗରମ ମସଲାଟା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା ଆଉ। ବେସ୍ ବର୍ତ୍ତମାନ ରେଡି। ଆମେ ଟିକେ ଚିକେନ୍ ମସଲା ଦେବା ଏଥିରେ। ଏଇଟାକୁ ବର୍ତ୍ତମାନ ମିକ୍ସ କରିବା। ପାଣି ଦେଇକି ଭଲସେ ଗୋଳେଇବା, ତାପରେ ଛାଣିବା ଆଉ। ମା, ନାତିମାନେ ତ ଶିଖେଇକି ଯାଇଛନ୍ତି, କହିଦିଅ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ। କହିଲ ନାତିମାନେ ଶିଖେଇଛନ୍ତି, ନାତିମାନେ ଦେଖିବେ ଆଉ ଥରେ। ସବସ୍କ୍ରାଇବ କରନ୍ତୁ। ଠିକ ଅଛି, ନାତିମାନେ ଯାଉ ଯାଉ ଭୁଲିଗଲ ନା? ସେ ତ ଚଳକୁ କେତେ କଣ କହି ପକାନ୍ତେ, ଘର ପାଇଁ ଶୁଣ ନିଶୁନ ହେଲା। ତେଲଟା ଗରମ ହେଇଗଲା, ବର୍ତ୍ତମାନ ଆମେ ପଣସଟାକୁ ଛାଣିବା। ଆମର ବର୍ତ୍ତମାନ ପଣସଟା ରେଡି ହେଇଗଲା, ଏହାକୁ ଛାଣିବା ବର୍ତ୍ତମାନ। ଚିଲିଟାକୁ ବର୍ତ୍ତମାନ ବନେଇବା, ତେଲ ଗରମ ହବ, କଡ଼େଇ ଗରମ ହେଲା ବାପରେ। ତେଲଟା ତ ତାତିକି ମୋ ବାଉଁଶନିଆରେ ମୋ ମୁହଁଟା ଜଳି ଯାଉଛି। ଆଉ କାଠକୁ ଟିକେ କମେଇଲେ କମେଇବ, ଇଏ ପତ୍ର ଭଳିଆ ଫାଉଁ ଫାଉଁ ଜଳୁଛି, ଏଠି ବସିଲେ କେମିତି ଲାଗିବ? ତମେ କ'ଣ ଜାଣିଛନ୍ତି ମା ଚିଲି, କଣସ ଚିଲି? ହଁ ମୁଁ କରେ ଆଉ। ହଁ ବାପା ଟିକେ ଭଲ କରନ୍ତି ଆଉ। ଘରେ ବନେଇବା ଖାଇବା ଆଉ ଭଲ ମନ୍ଦ କ'ଣ, ଯେମିତି ସାଧାରଣ ଘରେ ବନେଇକି ଖାଇପାରିବା, କମ୍ ସମୟରେ ହେଇପାରିବ। ଦେଖ ବର୍ତ୍ତମାନ ପକେଇବା, ଆମେ ରେଡି ହେଇଗଲା। ଆମେ ଫାଷ୍ଟ ଦେବା କଞ୍ଚା ଲଙ୍କାଟାକୁ, ତାପରେ ଦେବା ପିଆଜ, ପିଆଜଟାକୁ ଟିକେ ଶୀଘ୍ର ସିଝିବା ପାଇଁ ଆମେ ତ ଘରେ କରୁଛେ, ଭିନେଗାର ଦଉନେ, ଟିକେ ଲୁଣ ଦେବା।
ସେଇଟା ବର୍ତ୍ତମାନ ଭାଜି ହେଇଗଲା। ତାପରେ ଆମେ ପକେଇବା କ୍ୟାପ୍ସିକମ୍, ହେଲା। ଏହାକୁ ଟିକିଏ ପାଚିଗଲେ ବର୍ତ୍ତମାନ ଆମେ କ୍ୟାପ୍ସିକମ୍ଟା ପକେଇବା। ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ଟିକେ ପକେଇବା। ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇବା। ତାପରେ ଜିରା ପାଉଡର୍ ଟିକେ ପକେଇବା। ଏଇଟା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ବେସ୍। ବର୍ତ୍ତମାନ ଭାଜ ଭାଜ ତମେ କ'ଣ କଲ? ମୁଁ ସେଥିରେ କେତେ କାମ କରୁଛି ଆଉ ଦେଖି। ଆମେ ଦେବା ବର୍ତ୍ତମାନ ଟମାଟୋ ସସ୍ଟା ଟିକେ। ତାପରେ ଦେବା ଏଇଟା ହେଲା ଚିଲି ସସ୍ଟା। ତାପରେ ସୋୟା ସସ୍ ଟିକେ ଘାଣ୍ଟି ଦିଅ। ମୁଁ ସେ ମୁଁ କରିପାରିବି। ବାସ୍ନା କେଜାଣି ଜୋରି ହଁ ବାସ୍ନା ଖାଲି ହେଇଗଲା। ଇଏ ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ପଣସଟା ପକେଇବା। ପଣସ ଚିଲି ଉଡ଼ିଲା ଆଜି ଆଉ ଉଡ଼ିବ ଉଡ଼ିଆ ବାଲା ତ ନାହିଁ ଆଉ ଉଡ଼େଇବ ମାନେ ଉଡ଼େଇବ ମାନେ ଭେଜା ଖରାପ କରିଦେବ ଭାଇରେ। ତୁ କେତେଟା ଖାଇବୁ? ତୁ କେତେଟା ଖାଇବୁ? ହେ ରେଡ଼ି ହେଇଗଲା। ଆମେ ଆକୁ ଓହ୍ଲେଇ ଦେବା। ଫାଇନାଲି ଆମର ପଣସ ଚିଲିଟା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଆପଣମାନେ ପୁରା ଜବରଦସ୍ତ ଦେଖାଯାଉଛି। ମା ପିଠା ରେଡ଼ି, ଚକୁଳି ପିଠା ବି ରେଡ଼ି, ପଣସ ଚିଲି ରେଡ଼ି। ବର୍ତ୍ତମାନ ଖାଇବା ଆଉ ଯିବା। ଚାଲ ବାପା ଖାଇବା ଏଥର। ଫାଇନାଲି ଆମର ରେଡ଼ି ହେଇଯାଇଛି ଚକୁଳି ସାଙ୍ଗରେ ପଣସ ଗଠ ତରକାରୀ। ବାପା ବର୍ତ୍ତମାନ ଖାଇକି ଟେଷ୍ଟ କରିବେ କେମିତି କ'ଣ ହେଇଛି ବାପା। ହଁ ମୁଁ ଖାଇକି ଟେଷ୍ଟ କରିକି କହୁଛି। ମସ୍ତ ହେଇଛି ବହୁତ ବଢ଼ିଆ ହେଇଛି ନା? ହଁ ବହୁତ ବଢ଼ିଆ ହେଇଛି। ଚକୁଳି ତ ଟିକେ ମୋଟା ମାର ଗୋଦରା ଚକୁଳି। କ'ଣ କହିବାକୁ ଚାହୁଁଛ ତମେ ଚକୁଳି ବିଷୟରେ? ତମର ପତଳା ଚକୁଳି ଜାଣୁନି ଆଉ। ଆଚ୍ଛା ହଉ ଚାଲ ବର୍ତ୍ତମାନ ମୋ ପାଳି ମୁଁ ବି ଟିକେ ଖାଇଦେବି। ମୋ ମାଙ୍କ ଚକୁଳି ଖାଲି ଦେଖନ୍ତୁ କେତେ ମୋଟା। ମା ଗୋଟେ ଖାଇଲେ ଆଉ ପେଟ ଭରିଯିବ ନା? ଚକୁଳି ସାଙ୍ଗରେ ଟିକେ ପଣସ ଚିଲି ନେଇଯିବା, ତାପରେ ଖାଇବା ଆଉ। ବାପା ବହୁତ ବଢିଆ ହେଇଛି ଚିଲିଟା। ମା ତମ ଚକୁଳିଟା ଚଳିବ, କିନ୍ତୁ ଚିଲିଟା ବାପାଙ୍କର ନମ୍ବର ୱାନ୍। ପତଳା ଚକୁଳି ବୋଧେ ଆସୁନି ନାନା ଥିଲେ ପତଳା ଚକୁଳି ଥିଲା। କିଛି ପଣସ ଚିଲି ରେସିପି ଭିଡିଓଟା କେମିତି କଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣେଇବେ। ଭିଡିଓ ସମ୍ପୂର୍ଣ୍ଣ ଭାବରେ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡିଓରେ। ଜୟ ଜଗନ୍ନାଥ।